ଓଡ଼ିଶା ମାଟି ତଳେ ରହିଛି ଭରପୁର ସୁନା। ଆଗକୁ ଓଡ଼ିଶା ହବ୍ ହେବ ସୁନା ଖଣିର। ଏ ସୁନା ଖଣିର ସନ୍ଧାନ ଚାଲିଥିବା ବେଳେ ଏଥିରେ ଆଉ 7 ଜିଲ୍ଲା ଯୋଡ଼ି ହୋଇଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡିଶାରେ 7ଟି ଜିଲ୍ଲାର ସୁନା ଖଣି ବାହାରିଛି। ମାନେ ଭାବନ୍ତୁ, ଆମ ରାଜ୍ୟ ଓଡିଶାରେ କେତେ ପରିମାଣରେ ସୁନା ଗଚ୍ଛିତ ହେଇକି ଅଛି। ଯଦି ସତରେ ସେଇ ସୁନା ଖଣି ଗୁଡିକରୁ ସବୁ ସୁନାକୁ ଭଲ ଭାବରେ ଏକ୍ସଟ୍ରାକ୍ଟ କରାଯିବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଠିକରେ ଟ୍ରେଡ କରାଯିବ, ତାହେଲେ ଆମ ଓଡିଶା ଆଉ ଗରିବ ହେଇକି ରହିବନି କି ଆମ ଓଡିଶାରେ କୌଣସି ଲୋକ ବି ଗରିବ ସୀମାରେଖା ତଳେ ରହିବେନି। କିନ୍ତୁ ଦୁଃଖର ବିଷୟ ଯେ ଏମିତି କିଛି ହବ ନାହିଁ, କାହିଁକି ନା ଆମ ଓଡିଶାରେ ଖଣି ମାଫିଆ, ଖଣି ଚୋରଙ୍କର ଅଭାବ ନାହିଁ। ଏଠି ତ ଖଣି ମାଫିଆ, ଖଣି ଚୋର ମାନେ ସାମାନ୍ୟ ଗୋଡି, ପଥର, ବାଲିକୁ ଛାଡୁନାହାନ୍ତି, ଆଉ ସୁନାକୁ କଣ ଛାଡିବେ? ଆଉ କିଛିଟା ଅନ୍ଧଭକ୍ତ ପାଦଚଟା ମାନେ ରହିଲେ, ଯୋଉମାନେ ରାଜନୈତିକ ଫାଇଦା ପାଇଁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା ମଧ୍ୟ ଗୁଜରାଟୀ ମାନଙ୍କ ହାତକୁ ଟେକିଦେଲେ। ଆଉ ଏମାନେ କଣ ସୁନା ଖଣିର ସୁରକ୍ଷା କରିବେ? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ମତାମତ କଣ, ଆପଣ ମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।